ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାସ୍ତାର ରେସିପି। ପାସ୍ତାର ରେସିପି ବହୁତ ପ୍ରକାରର ଅଛି, ସମସ୍ତେ ଅଲଗା ଅଲଗା ପ୍ରକାରରେ ତିଆରି କରନ୍ତି। ଯେହେତୁ ମୁଁ ଓଡ଼ିଶାର, ତ ମୁଁ ଆଜି ଯେଉଁ ପାସ୍ତାର ରେସିପି ସେୟାର କରିବି ଆପଣମାନଙ୍କ ସହିତ, ସେଇଟା ହେଉଛି ଓଡ଼ିଶା ଷ୍ଟାଇଲରେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଲା, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ନିହାତି ଜଣାଇବେ, ଯେଉଁଟା ମୁଁ ସୁଧାରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ କ'ଣ କରିବେ କି ପାସ୍ତାକୁ ଗରମ ପାଣିରେ ଭଲସେ କିଛି 5 ମିନିଟ୍ ପାଇଁକା ମାନେ ଫୁଟେଇ ଦେବା, ମିନ୍ସ ତାକୁ ବଏଲ୍ କରିଦେବା। ବଏଲ୍ କରିସାରିଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ିକି ସାଇଡ଼୍ରେ ରଖିଦେବା। ତାପରେ ସେଇ ଆଉ ଗୋଟେ କଢ଼େଇରେ କିଛି ତେଲ ନେଇଯିବା, ଯେତିକି ଆପଣ ଯେଉଁ ହିସାବରେ ଆପଣଙ୍କୁ ତେଲ ଦରକାର। ତାପରେ ଦୁଇଟା ପିଆଜକୁ କାଟିକି ଭଲସେ ଚୁନ ଚୁନ କରିକି କାଟିକି ଟିକେ ଜିରା ପକାଇଦେବା। ତାପରେ ପିଆଜକୁ ଭଲସେ ସଟେ କରାଇଦେବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲସେ ଛେଚି ଦେବେ, ନଚେତ୍ କଦ୍ଦୁକସ କରିଦେବେ, ତାକୁ ପକାଇଦେବେ। ଆଉ ଆପଣ ଯଦି ଟମାଟୋ ସସ୍ ୟୁଜ୍ କରୁଛନ୍ତି, ତ ଟମାଟର ପକାଇବା ଦରକାର ନାହିଁ। କିନ୍ତୁ ମୋତେ ପାସ୍ତାର ଟମାଟର ସସ୍ ବିଲକୁଲ ଭଲ ଲାଗେନି, ତ ସେଥିପାଇଁକି ମୁଁ ଟମାଟର ୟୁଜ୍ କରେ। ତ ଏଥିରେ ମୁଁ କ'ଣ କଲି, ଟିକେ ଅଦା ରସୁଣ, ଯେଉଁ ଅଦା ଆଉ ରସୁଣର ପେଷ୍ଟ, ତାକୁ ବି ଟିକେ ୟୁଜ୍ ୟୁଜ୍ କଲି। ତାପରେ ସେଥିରେ ଟିକେ ଆମର ସୋୟା ସସ୍, ଟିକେ ଚିଲି ସସ୍, ତାପରେ ଟିକେ ଆମର ଭିନେଗାର, ଭିନେଗାର ଜାଗାରେ ମୁଁ ଲେମ୍ବୁ ନେଇଗଲି, ଆଉ ପାସ୍ତା ମସଲା, ତାକୁ ଭଲସେ ପକାଇକି କିଛି ଟାଇମ୍ ପାଇଁ ପୁଣି ସଟେ କରିଦେବା। ଯେ ଟିକେ ସବୁ ମସଲା ମିକ୍ସ ହେଇସାରିଲା ପରେ ଆମେ ଯେଉଁ ବଏଲ୍ କରି ରଖିଥିଲେ ପାସ୍ତାକୁ, ତାକୁ ଆଣିକି ଏଥିରେ ପକାଇଦେବା। ତାପରେ ଭଲସେ ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପକାଇକି ଭଲସେ ତାକୁ ସବୁ ଭଲସେ ମିକ୍ସ କରିଦେବା। ଏମିତି ମିକ୍ସ କରି ଚାଲିଥିବା, ନହେଲେ ତଳେ ଲାଗିଯିବ। ତାପରେ ଗରମା ଗରମ ରେଡ଼ି ହେଇଗଲା ପାସ୍ତା। ଭଲସେ ତାକୁ ସର୍ଭ କରି ନେବେ ଭଲ ପ୍ଲେଟ୍ରେ କାଢ଼ିକି, ତାପରେ ତାକୁ ଖାଇବେ। ଇଏ ହେଇଗଲା ଗରମା ଗରମ ପାସ୍ତା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।